नंबर 1 निम्नलिखित मध्यरु गांधीजी केबे दक्षिण आफ्रिकार भारत फेरिथिले? तो आंसरटी होछि ख 1915 जनवरी 9। 2 निम्नलिखित मध्यरु किए गांधीजीଙ୍କ राजनीतिक गुरु थिले? तो उत्तरटी होछि गोपाल कृष्ण गोखले ग। नंबर 4 निम्नलिखित मध्यरु केउटी भारत रे गांधीजीଙ୍କ द्वारा संगठित प्रथम आंदोलन थिला? तो आंसरटी होछि क चंपारण आंदोलन। 5 कहा निमंत्रण क्रमे नंबर 5 कहा निमंत्रण क्रमे गांधीजी चाषी मानक समस्यार अनुध्यान पाई चंपारण जिल्लार सदर महकुमा मोतिहारी रे पहुंची थिले? तो आंसरटी होछि ख राजकुमार शुक्ल। नंबर 6 गांधीजी केबे दक्षिण आफ्रिकार नाटाल भारतीय कांग्रेस नामक एक राजनीतिक अनुष्ठान गठन करथिले? तो आंसरटी होछि ख 1894। 6 नंबर उत्तर होछि 1894। 7 किए रावलात आईन विरुद्ध रे गांधीजी को गण सत्याग्रह को विरोध करथिले? तो आंसर होछि ग सुरेंद्र नाथ बानर्जी। 8 खेड़ा आंदोलन रे किए गांधीजी को जड़े मुख्य सहयोगी थिले? तो आंसर होछि घ इंदुलाल जाग्गिक। 9 ब्रिटिश व्यवस्थापक सभा रे केबे रावलात आईन गृहीत हैला? सो उत्तरटी होछि ख 1919 मार्च 18। नंबर 10 केउठारे गांधीजी प्रथमे बारिस्टर भावे आईन व्यवसाय आरंभ कले? तो उत्तरटी होछि ग राजकोट। 11 गांधीजी केबे रावलात आईन विरोधी आंदोलन प्रत्याहार करथिले? तो उत्तरटी होछि ग 1919 एप्रिल 18। नंबर 12 क्यों व्यक्ति को अनुरोध क्रमे गांधीजी दक्षिण आफ्रिका यात्रा करथिले? तो उत्तरटी होछि घ दादा अब्दुल्ला। 13 किए इंडियन ओपिनियन नामक एक संवाद पत्रिका प्रकाश करथिले? तो उत्तर होछि ख महात्मा गांधी। 14 किए ओडिशा प्रादेशिक कांग्रेस कमिटीर प्रथम सभापति थिले? 14 उत्तर होछि घ गोपबंधु दास। केउठारे स्वराज मंदिर प्रतिष्ठा होइतिला? नंबर 15 केउठारे स्वराज मंदिर प्रतिष्ठा होइतिला? तो उत्तर हेउछि ग बालेश्वर। नंबर 16 निम्नलिखित मध्यरु केउटी असहयोग आंदोलन सहित संपृक्त नुहे? ऑप्शन क विदेशी भाषा वर्जन, ख शिक्षानुष्ठान वर्जन, ग निर्वाचन वर्जन, घ अस्पृश्यता वर्जन। तो उत्तरटी हेउछि क विदेशी भाषार वर्जन। नंबर 16 होछि विदेशी भाषा वर्जन। 17 किए लखनऊ ठारे साइमन कमिशन विरोधी शोभा यात्रा समय पुलिस लाठी माड़र शिकार होइतिले? नंबर 17 उत्तर हेउछि घ गोविंद बल्लभ पंथ। नंबर 18 सार जॉन
ସାଇମନ୍ଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? ତ ଉତ୍ତର ହେଉଛି ଗ 7। ଦ୍ୱିତୀୟ ଗୋଲ ଟେବୁଲ ବୈଠକ 19। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତି କରିଥିଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ତ ଉତ୍ତରଟି ହେଉଛି ଖ ରାମସେ ମ୍ୟାକଡୋନାଲ୍ଡ। ରାମସେ ମ୍ୟାକଡୋନାଲ୍ଡ। 20 ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ତ ଉତ୍ତରଟି ହେଉଛି କ ଶ୍ରୀଜଙ୍ଗ। 20ର କ ଶ୍ରୀଜଙ୍ଗ। 21 କିଏ ଇଞ୍ଜୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ତ ଉତ୍ତର ହେଉଛି କ ଆଚାର୍ଯ୍ୟ ହରିହର। 21 1909 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ତ ଉତ୍ତରଟି ହେଉଛି ଖ ଲାହୋର। 23 ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ତ ଉତ୍ତର ହେଉଛି ଗ ଗଞ୍ଜାମ। 24 ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ଉତ୍ତର ହେଉଛି କ ବିନୋବା ଭାବେ। 25 ଇରମ ଗୁଲିକାଣ୍ଡରେ ମୋଟ କେତେଜଣ ଶହୀଦ ହୋଇଥିଲେ? ତ ଉତ୍ତର ହେଉଛି 25ର ଗ 28 ଜଣ ଶହୀଦ ହୋଇଥିଲେ। 26 କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଏ? ତ ଉତ୍ତର ହେଉଛି ଗ ଭାରତ ଛାଡ଼ ଆନ୍ଦୋଳନ। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତ ତୀର୍ଥ ବୋଲି କୁହାଯାଏ? ନମ୍ବର 27 ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତ ତୀର୍ଥ ବୋଲି କୁହାଯାଏ? ତ ଉତ୍ତର ହେଉଛି ଘ ଇରମକୁ ରକ୍ତ ତୀର୍ଥ ବୋଲି କୁହାଯାଏ। 28 ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ତ ଉତ୍ତର ହେଉଛି ଗ ପୁନେ। 29 ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? 29 ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? ତ ଉତ୍ତର ହେଉଛି ଖ 10 ଜଣ। ନମ୍ବର 30 କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? ତ 30ର ଉତ୍ତର ହେଉଛି କ ଜାପାନ। 31 କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ତ 31ର ଉତ୍ତର ହେଉଛି ଖ ରାସବିହାରୀ ବୋଷ। 32
ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସ ଯୋଗ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? 32ର ଉତ୍ତର ହେଉଛି ଘ 1923। 33 କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି 33 କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? ତ ଉତ୍ତର ହେଉଛି କ ପଥିକ୍ ଲରେନ୍ସ। 34 କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ 34 କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? ତ ଉତ୍ତରଟି ହେଉଛି 34ର ଖ 399। ନମ୍ବର 35 କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ତ ଆନ୍ସର ହେଉଛି ଗ ଶ୍ରମିକ। 36 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ତ ଉତ୍ତର ହେଉଛି ଖ ରାଜେନ୍ଦ୍ର ପ୍ରସାଦ। ଖ ରାଜେନ୍ଦ୍ର ପ୍ରସାଦ। 37 ଚୌରୀ ଚୌରା ଘଟଣାରେ କେତେଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? ତ ଉତ୍ତର ହେଉଛି ଘ 21 ଚୌରୀ ଚୌରା ଘଟଣାରେ କେତେଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? ତ ଉତ୍ତର ହେଉଛି ଘ 22 ଜଣ। 38 କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା? ତ 38ର ଉତ୍ତର ହେଉଛି ଘ 14। 39 ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସ କେଉଁ ଅଧିବେଶନର ସଭାପତି ହୋଇଥିଲେ? 39ର ଉତ୍ତର ହେଉଛି ଘ ତ୍ରିପୁରୀ ଅଧିବେଶନ। 40 କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? ତ 40ର ଉତ୍ତର ହେଉଛି ଘ 1946 ଡିସେମ୍ବର 9। So thanks for watching.